ଯାହା ହଉ ଏଇ ଜାଗାଟା ଭଲ ଅଛି ଏଇଠି ମାଣ୍ଡୁକୁ କଲ୍ କରି କଥା ହେଇଯିବା ଆଉ ବଢିଆ ଆଉ ମ୍ୟାଡାମ ଟିକେ କଲ୍ କରିଦବା ଆଗ ଦେଖ ଏ ବାଡ଼ି ବସା ନା ନୁନୁ ଏ ବାଡ଼ି ବସାଟା କଲ୍ କଲି କ'ଣ କରିବି କଲ୍ଟା ଉଠେଇବି ନା ଉଠେଇବିନି ଆଉ ଯଦି ବି ଉଠେଇଲି କାଲି ରାତିରେ ମୁଁ ଯେଉଁ ଭାଷା କହିଥିଲି ସେ ବାଡ଼ି ବସାଟା ଆଜି ମୋ ମା ଭଉଣୀ ଲଗେଇ ଏକ କରିଦେବ କ'ଣ କରିବି ଯାହାହେଲେ ବି କଲ୍ଟା ଉଠେଇବାକୁ ପଡ଼ିବ ଯଦି ନ ଉଠେଇବି ସେ ସେଇଠୁ ଭାବିବେ ମୁଁ ଆଉ କେଉଁ ଟୋକା ସାଙ୍ଗରେ ନାରେ ନାରେ ହେଉଛି ହଉ କଲ୍ଟା ଉଠେଇଦେବା ଆଉ ହ୍ୟାଲୋ କ'ଣ ମ୍ୟାଡାମ ଅଫିସ ଜଏନ୍ କରୁ କରୁ ଏ ନାଳିବାକୁ ଭୁଲିଗଲ କଲ୍ ତ ଗୋଟେ କରୁନ ଆଉ ମୁଁ କଲ୍ କଲେ ତମେ ରିସିଭ୍ କରୁନ ମୁଁ କ'ଣ ଏତେ ଖରାପ ଆରେ ତମେ ଟେନସନ୍ କ'ଣ ପାଇଁ ହେଇଯାଉଛ ଆରେ କ'ଣ ହୁଁ ନାଇଁ ମାନେ ଆରେ ବାବା ମୁଁ କ'ଣ ତମ ବସ୍ ମୁଁ ଭାବୁଛି ତମର ନାଳୁଆ ବୟଫ୍ରେଣ୍ଡ ଆରେ ମାଣ୍ଡୁ ମୁଁ ମଜା କରୁଛି ସେଥିରେ ବି ତମେ ସିରିୟସ୍ ହେଇଯାଉଛ ଆଚ୍ଛା ଛାଡ଼ ସେ କଥା ଆଗ କହିଲ ତମ ଘର ଲୋକ ସବୁ କେମିତିଆ ତମ ବାପା କେମିତିଆ ଢିଙ୍ଗା ନୁହଁ ତ କ'ଣ କରିବି ଅକ୍ଷୟ ତ ଏବେ ମୋ ବାପାଙ୍କ କଥା ପଚାରିଲେଣି ଆଉ ଏ ଦୁନିଆରେ ମୋ ବାପାଙ୍କ ଭଳିଆ ଟିଙ୍ଗା ତ କେହି ନାହାନ୍ତି ମୁଁ ତାଙ୍କୁ ଏବେ କ'ଣ କରିବି ଆରେ ଅର୍ଚୁ ତମ ବାପା କେମିତିଆ ତ କହିଲନି ପୁଣି କହିଲେ ମୋ ଶ୍ୱଶୁର ଗୁଡ଼ା କେମିତିଆ ମୁଁ ସେଠି ପଟିଆପଟି କରିବି ନା ନାହିଁ ନହେଲେ ଆମ ବାହାଘରଟା ପୁଣି ହବ କେମିତି ତ ତମ ବାପା ଦେଖିବାକୁ କେମିତି ସେଇଟା ତ ହେଲେ କୁହ ନା ଚନ୍ଦା ହେଇଯାଇଛି ଯଦି ନା ପେଟ ବଢି ଯାଇଛି ନା ନା ସାଡ଼କୁ ଯାନି ନାଇଁ ହ୍ୟାଣ୍ଡସମ୍ ଆଚ୍ଛା ତମେ ମୋ ବାପାଙ୍କ କୋଉଠୁ ନୁଙ୍ଗୁଡେଇଲଣି ମତେ ତମଠୁ ନୁଙ୍ଗୁଡେଇବାର ବାସ୍ନା ଆସୁଛି ଆରେ ଅର୍ଚୁ ଅର୍ଚୁ କେହି ମତେ ଜାଣୁଛି କି ନ ଜାଣୁ ତମେ ତ ମତେ ଭଲ ଭାବରେ ଜାଣିଥବ ମୁଁ ହଉଛି ଗୋଟେ ପକାଣ୍ଡ ନାଳୁଆ ଆଉ ତମେ ଜାଣିଥବ ମୁଁ ସମସ୍ତଙ୍କୁ ନାଳେଇବି ଯାହା ହେଲେ ତେଣୁ କରି ଆଉ ବାଉଳାନି ତମ ବାପାଟା କେମିତି ଆଗ ମତେ କୁହ ମୁଁ ପୁଣି ଜାଣିଲେ ପୁଣି ପଟିଆପଟି କଲେ ତମ ବାହାଘରଟା ପୁଣି ଜଲ୍ଦି ହେଲେ ଆମେ ପୁଣି କରିବା ନା ନାହିଁ ମୁଁ ଏତିକି ଖାଲି ଭଗବାନଙ୍କୁ ଡାକୁଛି ତମ ବାପାଟା ଖାଲି ଟିଙ୍ଗା ନ ହେଇଥାଉ ନହେଲେ ଆମ ବାହାଘର କରେଇ ଦେବନି ମୁଁ କ'ଣ ଏମିତି ବାଡ଼ୁଆ ହେଇକି ରହିବି ଓକେ ମୁଁ ତମ ସାର୍ ପରେ କଥା ହଉଛି ଆକ୍ଚୁଆଲି ତମ ଶାଳୀ ମତେ ରିଲ୍ସ କରିବାକୁ ଡାକିଲାଣି ତ ମୁଁ ଏବେ ଯାଉଛି ଆମେ ପଛରେ କଥା ହବା ହଉ ହଉ ତମେ ଯାଅ ଆମେ ରାତିରେ ଭିଡ଼ିଓ କଲ୍ କରି କଥା ହବା ଆଉ ବାଏ ପହଞ୍ଚିଗଲା ମଣିଷଟା ଓହୋ